ଫେବର ଫେବର ମାନେ ସାହାଯ୍ୟ ବା ଉପକାର। ଫିଡ୍ ଫିଡ୍ ମାନେ ଖୁଆଇବା। ଫେମସ୍ ଫେମସ୍ ମାନେ ପ୍ରସିଦ୍ଧ। ଫିଗର ଫିଗର ମାନେ ଆକୃତି। ଫେଲୁଅର ମାନେ ବିଫଳତା। ଫାଦର ଫାଦର ମାନେ ବାପା। ଫାର୍ମର ଫାର୍ମର ମାନେ କୃଷକ। ଫିସ୍ ଫିସ୍ ମାନେ ମାଛ। ଫଲୋଇଂ ମାନେ ନିମ୍ନଲିଖିତ। ଫର୍ମୁଲା ମାନେ ନିୟମ ବା ସୂତ୍ର। ଫ୍ଲାସ୍ ମାନେ ଚକମକ କରିବା। ଫର୍ଚୁନେଟ୍ ମାନେ ଭାଗ୍ୟବାନ। ଫେଥଫୁଲ୍ ମାନେ ବିଶ୍ୱସ୍ତ। ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର। ଫରୱାର୍ଡ ମାନେ ଆଗକୁ। ଫାଇଟ୍ ମାନେ ଝଗଡ଼ା କରିବା। ଫ୍ଲୋଟ୍ ମାନେ ଭାସିବା। ଫାଇନାନ୍ସିଆଲ ମାନେ ଆର୍ଥିକ। ଫ୍ଲୁଏଟ୍ ମାନେ ବଂଶୀ। ଫେଡ୍ ମାନେ ଫିକା ପଡ଼ିବା। ଫିନିଶ୍ ମାନେ ଶେଷ କରିବା। ଫାୟାର ମାନେ ନିଆଁ। ଫ୍ରେଶ୍ ମାନେ ସତେଜ। ଫ୍ରଣ୍ଟ ମାନେ ସାମ୍ନାରେ। ଫ୍ରଗ୍ ଫ୍ରଗ୍ ମାନେ ବେଙ୍ଗ। ଫାଇନାଲ ଫାଇନାଲ ମାନେ ସମାପ୍ତ। ଫ୍ଲୋର ମାନେ ଚଟାଣ। ଫିଅର ମାନେ ଡରିବା। ଫି ଫି ମାନେ ପାଉଣା। ଫ୍ୟାନ୍ ଫ୍ୟାନ୍ ମାନେ ପଙ୍ଖା। ଫୁଟ୍ ଫୁଟ୍ ମାନେ ପାଦ। ଫ୍ଲାୱାର ଫ୍ଲାୱାର ମାନେ ଫୁଲ। ଫୁଡ୍ ଫୁଡ୍ ମାନେ ଖାଦ୍ୟ। ଫିଲ୍ଡ ଫିଲ୍ଡ ମାନେ ପଡ଼ିଆ। ଫାଇଣ୍ଡ ଫାଇଣ୍ଡ ମାନେ ପାଇବା। ଫ୍ଲାଇ ଫ୍ଲାଇ ମାନେ ଉଡ଼ିବା। ଫେୟାର ଫେୟାର ମାନେ ମେଳା। ଫେସ୍ ଫେସ୍ ମାନେ ମୁହଁ। ଫିଲ୍ମ ଫିଲ୍ମ ମାନେ ଚଳଚ୍ଚିତ୍ର। ଫ୍ଲାଗ୍ ଫ୍ଲାଗ୍ ମାନେ ପତାକା। ଫାଷ୍ଟ ଫାଷ୍ଟ ମାନେ ଦ୍ରୁତ। ଫରେଷ୍ଟ ଫରେଷ୍ଟ ମାନେ ଜଙ୍ଗଲ। ଫରକାଷ୍ଟ ମାନେ ପାଣିପାଗ। ଫର୍ ମାନେ ପାଇଁ। ଫଣ୍ଡ ଫଣ୍ଡ ମାନେ ପାଣ୍ଠି। ଫନ୍ ମାନେ ମଜା କରିବା। ଫ୍ୟାମିଲି ମାନେ ପରିବାର। ଫ୍ରେଣ୍ଡ ମାନେ ସାଙ୍ଗ। ଫିଙ୍ଗର ମାନେ ଆଙ୍ଗୁଠି। ଫୋର୍ସ ମାନେ ବଳ। ଫୋର୍ସ ମାନେ ପରିତ୍ୟାଗ। ଫିଗର ମାନେ ଚେହେରା। ଫୋକ୍ସ ମାନେ କୋକିଶିଆଳ। ଫିବର ମାନେ ଜ୍ୱର। ଫ୍ରକ୍ ଫ୍ରକ୍ ମାନେ ଗାମୁନ। ଫୋକସ୍ ଫୋକସ୍ ମାନେ ଧ୍ୟାନ ଦେବା। ଫାଉଣ୍ଡ ଫାଉଣ୍ଡ ମାନେ ପାଇବା। ଫ୍ରାଇ ଫ୍ରାଇ ମାନେ ଛାଣିବା। ଫ୍ୟାଟ୍ ମାନେ ମୋଟା। ଫାର୍ମ ମାନେ ଚାଷ। ଫିଦର ମାନେ ପକ୍ଷୀର ପର। ଫେନ୍ସ ମାନେ ବାଡ଼। ଫାଉଣ୍ଟେନ୍ ମାନେ ଝରଣା। ଫ୍ରିଜ୍ ମାନେ ବରଫ ହେବା। ଫ୍ରମ୍ ମାନେ ଠାରୁ। ଫିଲ୍ ମାନେ ଅନୁଭବ କରିବା। ଫନି ମାନେ ହସ ମଜା। ଫାଇନ୍ ଫାଇନ୍ ମାନେ ଭଲ।